ଅପା, ପରିଚୟଟା? ନମସ୍କାର। ମୋ ନାଁ ହେଲା ଶ୍ରୀମତୀ ରେଖା ପ୍ରଧାନ। ମୁଁ ଜିଲ୍ଲା ସାଥୀ ମହିଳା ମହାସଂଘର ସଭାପତି ଅଛି। ଆଉ ମୁଁ ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀରେ ଅନେକ ଅନେକ ଶୁଭେଚ୍ଛା। ପୂର୍ଣ୍ଣମୀରେ ଆମେ ଚାହିଁଲୁ କିଛି ଗୋଟେ ନିଆରା ଢଙ୍ଗରେ କରିବା ପାଇଁ, କିଛି ଗୋଟେ ମାନେ ସମାଜକୁ ଗୋଟେ ଭଲ ମେସେଜ ଦେବା ପାଇଁ, ଯାହାକି ମାଣ୍ଡିଆ ଉପରେ ଆମେ ଗୋଟେ ଆଇଟମ୍ ତିଆରି କଲୁ, ମାଣ୍ଡିଆର କ୍ଷୀରି। ମାଣ୍ଡିଆର କ୍ଷୀରିଟା ଯେଉଁ କଲୁ, କାରଣ ମାଣ୍ଡିଆଟା ଦିନକୁ ଦିନ ତା'ର ଗୁଣଟା ତା'ର କମି କମି ଯାଉଛି। ମାଣ୍ଡିଆର ଭ୍ୟାଲୁ କେହି ଜାଣିପାରୁନାହାନ୍ତି। ମାଣ୍ଡିଆ ଭିତରେ ଏତେ ପ୍ରକାର ଭିଟାମିନ୍, ମିନେରାଲ୍ସ ଭର୍ତ୍ତି ହେଇକି ରହିଛି, ଲୋକମାନଙ୍କ ପାଖରେ ସେଇଟା ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ଆମେମାନେ ଚିନ୍ତା କଲୁ, ଏଇ ମାଧ୍ୟମରେ କଲେ କିଛି ଲୋକମାନେ ଜାଣିବେ ଯେ ମାଣ୍ଡିଆର ଉପକାରିତା କେତେ ମାନେ ମହତ୍ତ୍ୱପୂର୍ଣ୍ଣ ଅଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ କ'ଣ ଚିନ୍ତା କରିକି ଆଜି ଏଇଟାକୁ ଆରମ୍ଭ କଲେ? ଆଜି ପୂର୍ଣ୍ଣମୀରେ ଆମେ ସବୁ ବର୍ଷ ଭାତ, ଡାଲମା ଏମିତି କରିକିରି ସବୁ ଲୋକଙ୍କୁ ବାଣ୍ଟୁ, ଆମର ମହାସଂଘ, ଆମର ଟ୍ରଷ୍ଟ ତରଫରୁ। ତ ଏଇ ବର୍ଷ ଆମେ ଚିନ୍ତା କଲୁ, ନାଇଁ, ସବୁବେଳେ ତ ସମସ୍ତେ ଭାତ ଡାଲମା କରୁଛନ୍ତି, ତେଣୁ ଆମେ ମାଣ୍ଡିଆରେ କିଛି ଗୋଟେ ଜିନିଷ କରିକିରି ଲୋକଙ୍କୁ ଦେବା, ତ ଲୋକ ଜାଣିବେ ଯାହାର ତା ମାଣ୍ଡିଆର ମୂଲ୍ୟଟା କେତେ ଉପକାରୀ। ଆଚ୍ଛା, କେମିତି କ'ଣ ବନେଇଥିଲେ? ସେଥିରେ କ'ଣ କ'ଣ ପଡ଼ିଥିଲା, ଟିକେ କହିପାରିବେ? ଟିକେ କୁହନ୍ତୁ। ତେଣୁ ଆମେ ମାଣ୍ଡିଆର ପାଉଡ଼ରଟା କ'ଣ ଦିଆହେଇଥିଲା, ସେଥିରେ ଆମର କ୍ଷୀର ଦେଇଥିଲୁ, ଚିନି ଦେଇଥିଲୁ, କାଜୁ, କିସମିସ୍, ଗୁଜୁରାତି ଆଉ ଘିଅ, ତାକୁ ଦେଇକିରି ଗୋଟେ ସ୍ପେଶାଲ୍ ଟାଇପ୍ର, ଯେଉଁଟା ସମସ୍ତେ ଭଲ ପାଇବେ। ମାଣ୍ଡିଆଟା, ମାଣ୍ଡିଆର ୱାର୍ଡ଼ଟା ଶୁଣିଲେ ସମସ୍ତେ ଟିକେ ଅଲଗା ଟାଇପ୍ର ତାଙ୍କର ଫିଲିଙ୍ଗସଟା ଆସୁଛି। ତେଣୁ ଆମେ ତାକୁ ଟିକେ ଅଲଗା, ମାନେ ଅଲଗା ଟାଇପ୍ର ନିଆରା ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଥିଲେ। ନିଆରା ଢଙ୍ଗରେ ଆମେ ଟିକେ ତିଆରି କଲୁ ଆଉ ପିଲାମାନେ ଖାଇଲେ, ବଡ଼ମାନେ ବି ଖାଇଲେ। ଆ ଦ୍ୱାରା ବହୁତ ବି ଖୁସି ହେଇଛନ୍ତି। ସେମାନେ ବି ଜାଣିପାରିଲେନି ଏଇଟା ମାଣ୍ଡିଆରେ ତିଆରି ହେଇଛି ବୋଲି। ତେଣୁ ସେ ଯାହା ବି ହେଉ, ଆମେ ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ଗୋଟେ ଆରମ୍ଭ କରିଥିଲୁ ଆଉ ସମସ୍ତଙ୍କ ଖୁସିଟା ଦେଖିକି ଆମକୁ ବି ଆଉ ଟିକେ କରିବା ପାଇଁ ଇନ୍ସପାୟାର ପାଇଲୁ। ୟାକୁ ନେଇ କ'ଣ ଆଗକୁ କ'ଣ ଯୋଜନା ରଖିଛନ୍ତି? ଆମେ ଚିନ୍ତା କରୁଛୁ ମାଣ୍ଡିଆର କିଛି କିଛି, ଆମର ମାଣ୍ଡିଆର ଯେଉଁ ହେଉଛି, ସେଉ ହେଉଛି, ମୁଡ଼କି ହେଉଛି, ଆରିସା ପିଠା ହେଉଛି, କାକରା ପିଠା ହେଉଛି, ସେଇଟା କରିବା ପାଇଁ ଆମେ ଚିନ୍ତା କରିଛୁ ଆଉ ଧନ୍ୟବାଦ।